ଧରିକା ଚପଲ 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 ସତ କହ ନକର ଭୟ ସତ କହ ନକର ଭୟ ତମେ ଲେଖିଲ ତାও ଲେଖ ଦେଶ ସେବା କରି ଆମେ ଦୈନିକ ଦ୍ୱିତୀୟ ପଦ ଲେଖ ସତ କହ ନକର ଭୟ ଦୁଇଟି ଗଛର ଉଚ୍ଚତା ଯଥାକ୍ରମେ 24 ମିଟର ଓ 16 ମିଟର ସେମାନଙ୍କର ଉଚ୍ଚତା ଅନୁପାତ କେତେ କେତେ ହବ 16 ବାଇ 24 ଲେଖୁନ 24 ରେ ବାହାର କର ତାକୁ କୋଉ ପରୀକ୍ଷାରେ ଅଛି ବାହାର କରିଦାଅ ହଳଦୀ ମୁଁ ଚଟକଣା ସିଧା ଉଡ଼ିବ କେତେ ଅନୁପାତ ବାହାର